ଜୟ ଜଗନ୍ନାଥ। ତେବେ ଆମେମାନେ ଦେଖିବା କି ଯେଉଁ ସୂର୍ଯ୍ୟ ପରାଗ ଲାଗିବ, ତା ବିଷୟରେ ବହୁତ କନଫ୍ୟୁଜନ୍ ହେଉଛନ୍ତି। କେତେଜଣ କହୁଛନ୍ତି ଯେ ଓଡ଼ିଶାକୁ ସୂର୍ଯ୍ୟ ପରାଗ ହିଁ ନାହିଁ, କିନ୍ତୁ ଆମେ ଦେଖିବା ଯେ ସୂର୍ଯ୍ୟ ପରାଗ କେତେବେଳେ ଲାଗୁଛି। ତେବେ ଆସନ୍ତୁ ଦେଖିବା କି ଆମର ସୂର୍ଯ୍ୟ ପରାଗ ଆମର ଯେଉଁଦିନ ମଙ୍ଗଳବାର ଦିନ ଲାଗୁଛି, ମଙ୍ଗଳବାର ଦିନ ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି 5ଟା 48 ମିନିଟ୍ 59 ସେକେଣ୍ଡରେ ଏବଂ ଅସ୍ତ ହେଉଛନ୍ତି ଆମର 5ଟା 13 ମିନିଟ୍ରେ। ତେବେ ଆମକୁ ପୁରୀର ଯେଉଁ ନୀତି ନିୟମ, ପାକତ୍ୟାଗ ଏବଂ ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରସାଦ ହେବନି, ସେଇଟା 12 ଘଣ୍ଟା ପୂର୍ବରୁ ଆମେ ମାନେ ପାକତ୍ୟାଗ ହୋଇଥାଏ। ତେଣୁକରି ଆମର ମଙ୍ଗଳବାର ଦିନ ସନ୍ଧ୍ୟା 4ଟା 54 ମିନିଟ୍ରେ ସୂର୍ଯ୍ୟ ପରାଗ ଆରମ୍ଭ ହେଉଛି, ସୂର୍ଯ୍ୟଗ୍ରସ୍ତ ହେଉଛନ୍ତି ଏବଂ ସେଇଥିରୁ ନେଇକି ଯଦି ଆମେ ଦେଖିବା, 4ଟା 54 ମିନିଟ୍ରେ ଯେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହେବ ଏବଂ 5ଟା 13 ମିନିଟ୍ରେ ଆମର ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ତାମାନେ ଆମେ ଯଦି ଦେଖିବା ଆମର 18 ମିନିଟ୍, ଆମର 18 ମିନିଟ୍ ଏବଂ 52 ସେକେଣ୍ଡ ହିଁ ଆମକୁ ସୂର୍ଯ୍ୟପରାଗ ହେଉଛି। ତେଣୁକରି ସେମିତି ସୂର୍ଯ୍ୟପରାଗ 18 ମିନିଟ୍ ହେଲା ପରେ ବି ଆମେ ଗାଧେଇବା କେତେବେଳେ, ଶୌଚ ହେବା କେତେବେଳେ, ତା ବିଷୟରେ ଯଦି ଆମେ କଥା ହେବା, ତେବେ ଆମର ନିୟମ ହେଉଛି ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥାଏ ରାତିରେ ମନେକର, ତାହେଲେ ଆମେ ରାତିରେ ଲାଗିଲେ କିମ୍ବା ସନ୍ଧ୍ୟାବେଳେ ଲାଗିଲେ ବି ଆମେ ମୁକ୍ତ ଚନ୍ଦ୍ରଙ୍କୁ ଦେଖିଲା ପରେ ହିଁ ଗାଧେଇ ପାଧେଇକି ପୁଣି ଅର୍ଘ୍ୟ ଦେଇଥାଉ। ସେହିପରି ସୂର୍ଯ୍ୟପରାଗ ଯେହେତୁ ସନ୍ଧ୍ୟାବେଳେ ହେଉଛି, ଯଦିଓ ବା 18 ମିନିଟ୍ ପାଇଁ ସ୍ପର୍ଶ ହେଉଛନ୍ତି, ପରାଗ ସ୍ପର୍ଶ ହେଉଛନ୍ତି, କିନ୍ତୁ ଆମେମାନେ ନେକ୍ସଟ ଡେ ଯେତେବେଳେ ସୂର୍ଯ୍ୟଙ୍କୁ, ମୁକ୍ତ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରିବା, ସେତେବେଳେ ଯାଇକି ଆମେ କିଛି ରନ୍ଧାରନ୍ଧି କରିପାରିବା। ଆମେ ଗାଧେଇବା, ଗଙ୍ଗା ଜଳରେ ଗାଧେଇବା କିମ୍ବା ଯେଉଁମାନେ ସମୁଦ୍ରରେ କେଉଁଠି ବୁଡ଼ ପକାଇବେ, ସେମାନେ କରିବେ। କାରଣ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ସମସ୍ତେ ଯାଇକି ତୀର୍ଥ ଜାଗାରେ ଗାଧେଇଲେ ବହୁତ ଭଲ ବୋଲିକି ତାହା କହିଥାନ୍ତି। ତେଣୁକରି ଆପଣମାନେ ଏଇଟା ଜାଣିଥାନ୍ତୁ ଯେ ବହୁ ଜଣ କହୁଛନ୍ତି, ତାମାନେ କ'ଣ 18 ମିନିଟ୍ ପରେ ଆମେ ଗାଧେଇକି ତାହେଲେ ଆମେ ରୋଷେଇବାସ ଆରମ୍ଭ କରିବୁ? ନାହିଁ, ଆମେ ଯେପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ, ମୁକ୍ତ ସୂର୍ଯ୍ୟଙ୍କୁ ଦର୍ଶନ ନ କରିବା, ସେ ପର୍ଯ୍ୟନ୍ତ ଆମେ ଆରମ୍ଭ ରୋଷେଇବାସ କରିକି ଖାଇବା କଥା ନୁହେଁ, ଉଚିତ ନୁହେଁ। କିନ୍ତୁ ବାଳକ, ବୃଦ୍ଧମାନଙ୍କୁ ଏବଂ ରୋଗୀମାନଙ୍କୁ ଏହା କୁହାଯାଇକି ପାଳନ ନ କଲେ ବି ଚଳିବ, ଚଳନୀୟ। ତେବେ ଆସନ୍ତୁ ଦେଖିବା ଆମର କେଉଁ କେଉଁ ରାଶିକୁ ବହୁତ ଭଲ ଦର୍ଶନ କରିପାରିବେ। ଆମର ତୁଳା, ଧନୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ ଓ କନ୍ୟା, ଏ ରାଶିମାନଙ୍କର ପ୍ରତି ପରାଗ ଦର୍ଶନ ଶୁଭ। ଏମାନେ ପରାଗ, ସୂର୍ଯ୍ୟ ପରାଗ ହେଲେ ଆପଣମାନେ ଦର୍ଶନ କରିପାରିବେ। ଏବଂ ଏଥିରେ ଅଛି କି କେଉଁ ନକ୍ଷତ୍ର ମାନେ ଦର୍ଶନ କରିପାରିବେ। ଚିତ୍ରା, ବିଶାଖା, ଅନୁରାଧା, ମୂଳା, ପୂର୍ବଷାଢ଼ା, ଉତ୍ତରଷାଢ଼ା, ଶ୍ରବଣା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଏ ନକ୍ଷତ୍ର ମାନେ ଆମର ଦର୍ଶନ କରିପାରିବେ। ଯେଉଁମାନେ ଆଉ ଛଅଟି ନକ୍ଷତ୍ର ରହିଲେ, ସେମାନେ ଦର୍ଶନ କରିବେ ନାହିଁ। ତେଣୁକରି ଆମେ ତେବେ ଦେଖିବା, ଆଉ ଟିକେ ମୁଁ କହିଦେଉଛି, ସମସ୍ତେ ସମସ୍ତଙ୍କର ପାଞ୍ଜି, ଯଦି ଯେଉଁମାନେ ପାଞ୍ଜି ରଖିଛନ୍ତି, ସେ ପାଞ୍ଜିରେ ଏ ମନ୍ତ୍ର ଗୁଡ଼ିକ ଅଛି। ହେଲେ ବି ମୁଁ ତଳେ ଲେଖି ଦେଉଛି, ଆପଣମାନେ ସେଇଟା ପଢ଼ିପାରିବେ। ଯେତେ ଗ୍ରହଣ ସମୟ ଯେଉଁମାନେ ସ୍ନାନ କରନ୍ତି, ବୁଡ଼ ପକାନ୍ତି, ସେମାନେ ଏଇ ମନ୍ତ୍ର ଯଦି ଗାଇବେ ବହୁତ ଭଲ। ସେ ମନ୍ତ୍ରଟି ହେଉଛି, ମନ୍ତ୍ରଟି କ'ଣ? ସ୍ୱସ୍ଥାନଂ ଗମ୍ୟତା କେତୁଂ ତ୍ୟଜ୍ୟତାଂ ସୂର୍ଯ୍ୟଂ ସଙ୍ଗମ କର୍ମ ଚାଣ୍ଡାଳ ଯୋଗ୍ନ ଯୋମ୍ୟତାଂ କର୍ମ ଚାଣ୍ଡାଳ ଯୋ ଅମ୍ୟତାଂ ମମ ପାପ କ୍ଷୟଂ କୁରୁ। ତାପରେ ଆମେ ଦେଖିବା ମୁକ୍ତି ସ୍ନାନ ମନ୍ତ୍ର। ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସେତେବେଳେ ଯେତେବେଳେ ଆମେ ସ୍ନାନ କରିବା, ତେବେ କେଉଁ ମନ୍ତ୍ର ଗାଇବା? ସମାପ୍ୟହଂ ବିମୁକ୍ତୋସି କେତ ଗର୍ଜନ ସଙ୍କଟା ତଥାଂ ସହସ୍ରାଂଶ ଆପଦ ମାଂ ବିମୋଚୟଂ। ଏଇ ମନ୍ତ୍ର ଗାଇକି ଆମେ ସ୍ନାନ କରିବା। ତେବେ ଆମେ ସୂର୍ଯ୍ୟ ଯେତେବେଳେ ମୁକ୍ତ ହେଇଯାଇଛନ୍ତି, ଆମେ ତାଙ୍କୁ ସୂର୍ଯ୍ୟଙ୍କ ଅର୍ଘ୍ୟ ନିଶ୍ଚୟ ଦେବା। ସେ ଅର୍ଘ୍ୟଟେ ଯେଉଁ ଆମେ ମନ୍ତ୍ରଟି ଗାଇବା, ଏଇ ସୂର୍ଯ୍ୟ ସହସ୍ରାଂଶ ସିଂହିକେୟ ରିପୋ ପ୍ରଭୁ ଅର୍ଘ୍ୟଂ ଦଦାମି ଦେବେଶ କେତ ଗ୍ରହ ବିମୋଚନା। ତେଣୁକରି ଏହି ମନ୍ତ୍ରଟି ଆମେ ଗାଇବା। ତେବେ ଏହି ମନ୍ତ୍ର ତିନୋଟି ମୁଁ ଆପଣଙ୍କୁ ଏଇଥିରେ ଦେଇଦେଉଛି। ଯାହାର କୋହିନୂର ପାଞ୍ଜି ନାହିଁ, ଯେଉଁମାନେ ରଖିନାହାନ୍ତି, ସେମାନେ ଆମର ଏଇ ମନ୍ତ୍ରଟିକୁ ଆପଣ ଦେଖିଦିଅନ୍ତୁ। ଏଇ ମନ୍ତ୍ରଟି ଦେଖିକି ତାହା ଆପଣ ସେତେବେଳେ ଗାଇପାରିବେ। ଏବଂ ଆପଣଙ୍କୁ ମୁଁ କ୍ଲିଅର କରିଦେଲି କି ଓଡ଼ିଶାକୁ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଯେଉଁମାନେ ଜଗନ୍ନାଥକୁ ମାନୁଛନ୍ତି, ସେମାନେ ଜଗନ୍ନାଥ ପାଞ୍ଜିକୁ ମାନୁଛନ୍ତି, କୋହିନୂରକୁ ମାନୁଛନ୍ତି। ତେଣୁକରି ସେ ଆପଣମାନେ ଜାଣିଥାନ୍ତୁ କି ମଙ୍ଗଳବାର ଦିନ ଯଦିଓ ବା ସନ୍ଧ୍ୟାବେଳେ ଲାଗୁଛି, 12 ଘଣ୍ଟା ପୂର୍ବରୁ, ମାନେ ସୋମବାର, ମଙ୍ଗଳବାରର ଅର୍ଲି ମର୍ଣ୍ଣିଂ, ସୋମବାର ରାତି ସକାଳ ଏବଂ ମଙ୍ଗଳବାର ଅର୍ଲି ମର୍ଣ୍ଣିଂ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ହେଇଯାଉଛି। ତେଣୁକରି ଆମର ସୋମବାର ସକାଳୁ ଆରମ୍ଭ କରିକି ଜଗନ୍ନାଥଙ୍କର ପାକ ତ୍ୟାଗ ହେଉଛି, ଅନ୍ନ ରୋଷେଇ ହେବ ନାହିଁ ଏବଂ ଦ୍ୱିତୀୟ ଦିନ ମଙ୍ଗଳବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ ଦେଲା ପରେ ଏହା ଆରମ୍ଭ ହେବ, ରୋଷେଇ ଆରମ୍ଭ ହେବ। ତେବେ ଆପଣମାନେ ଜାଣିଲେ କି ସୂର୍ଯ୍ୟ ପାରଗ ବିଷୟରେ ଆପଣମାନେ ଜାଣିଲେ। ତେବେ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।